ଚାଲିଛି ଭେଟଘାଟ ଭାବ ଦିଆନିଆ ସହ କଳା ସଂସ୍କୃତି ପରମ୍ପରାର ଚାଲିଛି ମହାମିଳନ। ରାଜଧାନୀବାସୀ ଡଟ୍ ଫେଷ୍ଟର ମଜା ନେବା ସହ ରାତ୍ରି ବଜାର ବୁଲି ଏହାର ମଜା ଉଠାଉଛନ୍ତି। ଚାଲନ୍ତୁ ନାଇଟ୍ ବଜାର ବୁଲିବା ଏବଂ କ'ଣ ସବୁ ରହିଛି ବୁଲିକି ଦେଖିବା। ସିଧୁଆ ରାତିକୁ ନାଇଟ୍ ବଜାର ଝଲମଲ ଆଲୋକ ସଜା ସାଙ୍ଗକୁ ଏକ ନୂଆ ରୂପ ପାଇଛି ଏକାମ୍ର ହାଟ। ବିଭିନ୍ନ ଷ୍ଟଲରେ ମନପସନ୍ଦର ଭଳିକି ଭଳି ଚଟପଟା ଓ ସୁସ୍ୱାଦୁ ଖାଦ୍ୟର ପସରା, ଯାହା ଖୋଜିବେ ତାହା ପାଇବେ। ଏଥିସହ ମନୋରଞ୍ଜନର ଆସର। ଓଡ଼ିଶା ସମେତ ଦିଲ୍ଲୀ କୋଲକାତା ଭଳି ବିଭିନ୍ନ ରାଜ୍ୟରୁ ଆସି ଏକାଠି ହୋଇଛନ୍ତି ଉଦ୍ୟୋଗୀମାନେ। ମାସ୍କଠାରୁ ଆରମ୍ଭ କରି ସମ୍ବଲପୁରୀ ଶାଢ଼ୀ, ବିଭିନ୍ନ ଭେରାଇଟିର ଡ୍ରେସ୍, ବାଉଁଶରୁ ପ୍ରସ୍ତୁତ ଗହଣା, ଘର ସଜା ସାମଗ୍ରୀ, ଫୁଲଦାନୀ, ହୋମ୍ ଡେକର, ଖାଦ୍ୟ ସାମଗ୍ରୀର ଚାଲିଛି ବିକ୍ରି ବଟା। ଏହା ସାଙ୍ଗକୁ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାକୁ ଏକାଠି କରିବା ପାଇଁ ଏକାମ୍ର ହାଟ ଭିତରେ ତିନୋଟି ଷ୍ଟେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଉ ଏଇଟା ଆମ ଭୁବନେଶ୍ୱର କହିଲେ ଗୋଟେ ନୂଆ ପ୍ରକାର ମ୍ୟାଜିକାଲ ଗୋଟେ ଭ୍ୟୁ ଦେଉଛି, ଯେଉଁଟାକି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଭଲ ଲାଗୁଛି। ଯେମିତି ବାହାରରେ ଗୋଟେ ଜିନିଷ ଥିଲା ଆମ ଭୁବନେଶ୍ୱରରେ ନଥିଲା, ଆମେ ସେଇଟା ଫିଲ୍ କରୁଛୁ ଯେ ଏଇଠି ଆମର ଏଇଟା ବହୁତ ଆମକୁ ମାନେ ଏନକରେଜ୍ ବି କରୁଛି ଯେ ପିଲାମାନେ ଟିକେ ନୂଆ କିଛି ଭଲ ପାଉଛନ୍ତି, ନୂଆ ଜିନିଷ ଗୋଟେ ଏନ୍ଜୟମେଣ୍ଟ ହେଉଛି, ବହୁତ ବଢ଼ିଆ ହେଇଛି। ଏଇଟା ଖୋଲୁଛି 5ଟା ବେଳୁ ଆଉ ରାତି 12ଟା ଯାଏଁ ଚାଲୁଛି। ଭୁବନେଶ୍ୱରରେ ଏମିତି ପ୍ରଥମ ଥର ପାଇଁ ଏତେ ରାତି ଯାଏ ଲୋକ ଆସୁଛନ୍ତି ଆଉ ସେମାନେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଏଠି ଯେଉଁ ପ୍ରକାର ପ୍ରୋଗ୍ରାମ୍ ହେଉଛି ଆଉ ଯେତେ ବଢ଼ିଆ ସେ କରାହେଉଛି, ଆମେ ଏଠି ଯେଉଁମାନେ ନୂଆ ଆମେ କିଛି ମନେକର ଆର୍ଟରେ ଆମେ ଆମର ନିଜର ଟ୍ୟାଲେଣ୍ଟ ସେଠି ଏଠି ଦେଖାଉଛୁ, ସେମିତି ମାନେ କିଛି ଟ୍ୟାଲେଣ୍ଟେଡ୍ ଲୋକ ଏଠି ଚାନ୍ସ ପାଉଛନ୍ତି ଯେ ନିଜର ପ୍ରଡ଼କ୍ଟକୁ ଶୋ କରିବାକୁ। ଆଉ ଲୋକମାନଙ୍କର କିଣିବା ବି ବହୁତ ଭଲ ଅଛି, ମାନେ ସେମାନେ ବହୁତ ବଢ଼ିଆ ସେ ପରଚେସ୍ କରୁଛନ୍ତି ଆସିକି। ଅପରାହ୍ନ 5ଟାରୁ ରାତି 12ଟା ଯାଏଁ ଖୋଲା ରହୁଛି ଏହି ନାଇଟ୍ ମାର୍କେଟ। ହକି ବିଶ୍ୱକପ୍କୁ ଅଧିକ ରଙ୍ଗାରଙ୍ଗ କରିବା ସହ ଅତିଥି ପର୍ଯ୍ୟଟକ, ଖେଳପ୍ରେମୀ ଓ ସହରବାସୀଙ୍କୁ ବିଶ୍ୱସ୍ତରୀୟ ଅନୁଭବ ଦେବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମନୋରଞ୍ଜନର ମହାକୁମ୍ଭ ଡଟ୍ ଫେଷ୍ଟ ଓ ନାଇଟ୍ ବଜାର, ଯାହା ରାଜଧାନୀବାସୀଙ୍କୁ ଦେଇଛି ନୂଆ ଏକ ଅନୁଭୂତି। ବଢ଼ିଆ ଲାଗୁଛି, ଆମେ ଅଲରେଡ଼ି ଗୋଟେ ଷ୍ଟେଜ୍ରେ ପରଫର୍ମାନ୍ସ କରିକି ଆସିସାରିଲୁଣି। ଆମର ଥିମ୍ ଥିଲା 12 ମାସରେ 13 ପର୍ବ, ମାନେ ଆମର ଓଡ଼ିଆର ଯେତିକି ପର୍ବ ଅଛି ସେଇଟା ଆମେ ବର୍ତ୍ତମାନ ପରଫର୍ମାନ୍ସ କରିକି ଆସିଲୁ। ଆମେ ତ ଆମେ ପ୍ରୋଗ୍ରାମ୍ ସରିବ ତ କଷ୍ଟ୍ୟୁମ୍ ଚେଞ୍ଜ କରିକି ଆଗେ ଖାଲି ଧୁମ୍ମେଡ଼ ଖାଲି ଏନ୍ଜୟ କରିବା କିଛି ସମୟ, ତା'ପରେ ଘରକୁ ଯିବୁ। ସବୁ ବହୁତ ବଢ଼ିଆ ଲାଗିଲା, ଏଇଟା ମୁଁ ଚାହୁଁଛି ପ୍ରତି ବର୍ଷ ହେଲେ ବହୁତ ବଢ଼ିଆ ଲାଗନ୍ତା। ହଁ ନିଶ୍ଚୟ ଭଲ ହେଉଛି, ଅଫିସ୍ରୁ ଆସିକି ନିଜ କାମ ସାରିକି ଲୋକ ଫ୍ରି ହେଇକି ଆସିପାରୁଛନ୍ତି। ସପିଂ ତ କରିନି ବଟ୍ ୱିଣ୍ଡୋ ମାର୍କେଟିଂ କରିଛି, ନିଶ୍ଚୟ ସପିଂ କରିବି ଆସିକିରି। ଆଉ ଗୀତ ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟାଇମ୍ ଯେହେତୁ ସର୍ଟେଜ୍ ଅଛି ଘରକୁ ଯିବାକୁ ପଡ଼ିବ, ପୁଣି ଥରେ ଆସିକିରି ଏନ୍ଜୟ କରିବୁ। ରାତି 11:30ରୁ ଅଧିକ, ତଥାପି ନାଇଟ୍ ବଜାରରେ ଲୋକଙ୍କ ଭିଡ଼, କାହିଁକିନା କୋଭିଡ୍ କଟକଣା ନାହିଁ କି ଆଉ ବାଧ୍ୟ ବାଧକତା ବି ନାହିଁ, ସମସ୍ତେ ଆସୁଛନ୍ତି ନାଇଟ୍ ବଜାରର ମଜା ନେବା ପାଇଁ। କାହିଁକିନା ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ନାଇଟ୍ ବଜାର, କିଏ ଖାଦ୍ୟର ମଜା ନେଉଛି ତ ଆଉ କିଏ ଶୀତୁଆ ରାତିରେ କିଣା ବିକାର ମଜା ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।